हेलो एवरीवन, वेलकम टू माय चैनल। तो आम आज गोटे कुन्नी पिलाटा को देखा जावा आमर जड़े भौणीर हो कुन्नी पिलाटा तो चलतु देखिया ताको गिफ्ट देके आसवा। चलतु आम सांग मैंने समस्ते मिसिक आम बाहर घर को चलतु आम सांगे देखु आम कड़े जाऊ कौन गिफ्ट आनीचु एवं चल जा ଏଇଠି। ଆହୁରି ଆମର ସାଙ୍ଗମାନେ ସବୁ ପଳେଇ ଆସିଲେଣି, ଭଉଣୀମାନେ ତାଙ୍କ ସାଙ୍ଗ ସମସ୍ତେ ମିଶିକିନା ଆମେ ଯିବୁ ତାକୁ ଗିଫ୍ଟ ଦେଇକି ଆସିବୁ। କୁନି ପିଲାଟା ବହୁତ କ୍ୟୁଟ୍ ହେଇଛି, ଚାଲନ୍ତୁ ଦେଖିବା ଆଉ ତାକୁ ଗିଫ୍ଟ ଦେବା। ଗୋଟେ ପାଖରୁ ଧର, ଆଉ ଗୋଟେ ପାଖରୁ ମାମି ଟିକେ ଟିକେ ଗୋଟେ ପାଖରୁ ଧର, ସେ ଗୋଟେ ଟିକେ ସମସ୍ତେ ମିଶିକିନା ତାଙ୍କ ଘରକୁ ଯାଉଛୁ। ଚାଲନ୍ତୁ ଆମ ସାଙ୍ଗରେ ତାଙ୍କ ଘର ପାଖାପାଖି ହେଇ ଆସିଲୁଣି, ଏଇଠି ତାଙ୍କ ଘର ପଡ଼ିବ ତ ଆମେମାନେ ସମସ୍ତେ ଯିବା ସାଙ୍ଗ ହେଇକି ତାକୁ ଗିଫ୍ଟ ଦେଇକି ଆସିବା। ଏଇଠି ତାଙ୍କ ଘର ଆସିଗଲାଣି ତ ସେ ବାହାରେ ଭିତରକୁ ଯିବା। ଆସିଲାଣି ଆସିଲାଣି, ପତଳା ହେଇଯାଇଛି ଦେଖନ୍ତୁ କେତେ କ୍ୟୁଟ୍ ହେଇଛି, କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ତାକୁ ଦେଖିଲେ। ତ ଆମେମାନେ ସମସ୍ତେ ତାକୁ ଦେଖିବାରେ ଲାଗି ପଡ଼ିଛୁ। ହାଇ ମର୍ତ୍ତିରେ କାଲି ମାନ କହୁଥିଲା ଆମେମାନେ ତା ପାଇଁ ଯେଉଁ ଗିଫ୍ଟ ଆଣିଥିଲୁ ତ ସେ ଏବେ ପିନ୍ଧୁଛି। ଦେଖନ୍ତୁ ଏଇଟା କୁନିଟା ହେଇଛି, କେତେ କ୍ୟୁଟ୍ ଦେଖାହେଉଛି। କୁଙ୍କୁ କ'ଣ ହେଉଛୁ ଆଉ ଟିକେ ମାନେ ସେ ପୁରା ଏମିତି ମୁଣ୍ଡଟା ମାମି ବଢ଼ିଆ ଶୋଇଛି ଆଉ ଦେଖୁଛି
ହସୁଛି ରେ କଣ ଏସେ କଥା ହେଇଥାନ୍ତା କଥା ହେଇଥାନ୍ତା ଏସେ ପସନ୍ଦ ନାହିଁ ବୁଦ୍ଧି ତାକୁ ଏଇଠି ଦେଖ ଆଣ୍ଟି ଏଇଠି ଦେଖିବନି ଏଠି ଦେଖେଇବି କି ଏଇଠି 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 ଦେଖ ଏଡ଼ା ନା ଏଡ଼ା ନା ଏପଟେ ନା ଏପଟେ ଏପଟେ ଏଇଠି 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 ସେ କଣ ଜାଣୁଛି ସିଏ ପୁରା ତାକୁ ଧରିଲେଣି ଜନ୍ମରୁ ସବୁ ସବୁ ଧରିଛନ୍ତି ତ ହଁ ଏଇ ଆଣ୍ଟି ବେଶୀ କଥା ହଉଥିଲା ହଁ ହୁଁ ଟିକେ ବୁଲେଇବେ କାଇଁ ମାମା କାଇଁ କଣ ହଉଛି ଦଶଟାରେ ଗେଟ୍ ଖୋଲୁଛି ତୁ ତାକୁ ପିନ୍ଧିବୁ କିଛି ଦଉନାହାନ୍ତି ବସେଇଲେ ପସନ୍ଦ କରିବନି ଚୁଡ଼ାର ବଢିଆ ହେଇଛି ତ ବଢିଆ ସୁନ୍ଦର ହେଇଛି ଖାଆନି କାହାନି ନରମ ହେଇଛି ନା କଡ଼ କଡ଼ ହେଉଛି ନା ସଫ୍ଟ ଅଛି ନା ଦାନ୍ତ ରହୁଛି ନା ଆମେ ତା ପାଇଁ ଏମିତି ସବୁ ଗିଫ୍ଟ ଆଣିଥିଲୁ ଦେଖନ୍ତୁ ଏଇଠି ବହୁତ ସୁନ୍ଦର ହେଇଛି ତା ସହିତ କୁହିଟା ହେଇଛି ତାପରେ ସେଇଠି ଶୋଇକି ସେ ବୁଲିବ ମାନେ ଖରା ଦିନ ବାହାରେ ଅଲଗା କିନ୍ତୁ ଏବେ ଶୀତ ଦିନ ହସୁନୁ ଜମା ଆଜି ରାଗିଛି ଖାଇବାରେ ଟିକେ ଲେଟ୍ ହେଇଯାଇ ତାର ଆମର ଏବେ ତାକୁ ଭେଟିବା ସରିଗଲା ତ ଏବେ ଆମେ ଘରକୁ ଫେରି ଯାଉଛୁ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ ବାଏ ଥ୍ୟାଙ୍କ୍ ୟୁ।